ପୁଣି ଥରେ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଇତିହାସର ପ୍ରଥମ ୟୁନିଟ୍ର ପରବର୍ତ୍ତୀ ବୈଦିକ ଯୁଗ ଉପରେ ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ ବୈଦିକ ଯୁଗ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଋଗ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ଏହି ଯେଉଁ ରୁଗ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ରହିଛି ତାହା ଉପରେ ସମ୍ପୂର୍ଣ୍ଣ ନୋଟ୍ଟି ଆଲୋଚନା କରିସାରିଛେ ଯଦି ଯେଉଁମାନେ ଦେଖିନା ତାହେଲେ ସେହି ଭିଡ଼ିଓଟି ମଧ୍ୟ ତୁମମାନଙ୍କ ପାଇଁ ଉପଯୋଗୀ ଅଟେ ତାହାକୁ ମଧ୍ୟ ଦେଖିନେବ ତ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ପରବର୍ତ୍ତୀ ବୈଦିକ ଯୁଗ ଉପରେ ସମ୍ପୂର୍ଣ୍ଣ ବିବରଣୀ ପରବର୍ତ୍ତୀ ବୈଦିକ ସମାଜ ଉପରେ ଆଲୋଚନା କରିବା ଆଲୋଚନା କରିବା ପରବର୍ତ୍ତୀ ବୈଦିକ ଯୁଗର ଶାସନ ପ୍ରଣାଳୀ ଉପରେ ଏବଂ ତାଙ୍କର ଧର୍ମବିଶ୍ୱାସ ଉପରେ ତ ପରବର୍ତ୍ତୀ ବୈଦିକ ଯୁଗ କହିଲେ କ'ଣ ଋଗବେଦର ରଚନା ପରେ ଯେଉଁ ପରବର୍ତ୍ତୀ ସମୟ ସୀମା ରହିଛି ବା ଋଗ୍ବେଦର ରଚନାର ପତନ ପରେ ଯେଉଁ ସମୟ ସୀମା ଅୟମାରମ୍ଭ ହୋଇଛି ତାହାକୁ ଆମେ କହୁଛେ ପରବର୍ତ୍ତୀ ବୈଦିକ ଯୁଗ ତ ଦେଖିବା ଋଗ୍ବେଦର ରଚନାର ପରବର୍ତ୍ତୀ ସମୟ ହେଉଛି ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ ସାମ ଯଜୁର ଓ ଅଥର୍ବବେଦ ପ୍ରଣୀତ ହୋଇଥିଲା ତ ଋଗ୍ ବୈଦିକ ଯୁଗର ପରବର୍ତ୍ତୀ ସମୟ ସୀମାକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଉଛି ଏବଂ ଏହି ଯୁଗରେ କ'ଣ ହେଇଛି ଅନ୍ୟ ତିନୋଟି ଯେଉଁ ବେଦ ରହିଛି ସାମ ଯଜୁର ଏବଂ ଅଥର୍ବେଦ ଏହା ପ୍ରଣୀତ ହୋଇଛି ଋଗବେଦ ଅନ୍ୟାନ୍ୟ ବେଦ ରଚନା ମଧ୍ୟରେ ଦେଢ଼ ବର୍ଷର ବ୍ୟବଧାନ ରହିଥିଲା ତ ଋଗ୍ବେଦ ଓ ଅନ୍ୟାନ୍ୟ ଯେଉଁ ବେଦ ରଚନା କରାଯାଇଛି ଏହାର ବ୍ୟବଧାନ କେତେ ଥିଲା ନା ଦେଢ଼ ବର୍ଷ ରହିଥିଲା ସୁତଙ୍ଗରା ପରବର୍ତ୍ତୀ ବୈଦିକ ସମାଜରେ ଅନେକ ପରିବର୍ତ୍ତନ ଦେଖାଯାଇଥିଲା ଋଗ୍ ବୈଦିକ ଯୁଗରେ ସମାଜରେ ଯେଉଁ ସଂସ୍କାର ରୀତିନୀତି ପରମ୍ପରା ପ୍ରଚଳନ ଥିଲା ତାହା କ'ଣ ହେଇଛି ନା ପରବର୍ତ୍ତୀ ବୈଦିକ ସମାଜରେ ଏଥିରେ ପରିବର୍ତ୍ତନ ଦେଖାଯାଇଛି ତ ପ୍ରଥମେ ଜାଣିବା ପରବର୍ତ୍ତୀ ବୈଦିକ ସମାଜ ଉପରେ ପରବର୍ତ୍ତୀ ବୈଦିକ ସମାଜରେ ଆର୍ଯ୍ୟମାନଙ୍କ ଜୀବନଶୈଳୀରେ ଚତୁରାଶ୍ରମର ପ୍ରଚଳନ ଥିଲା ତ ପରବର୍ତ୍ତୀ ବୈଦିକ ସମାଜରେ କ'ଣ ହେଇଛି ନା ଆର୍ଯ୍ୟମାନଙ୍କର ଜୀବନ ପ୍ରଣାଳୀରେ ଚତୁରାଶ୍ରମର ପ୍ରଚଳନ ଥିଲା ଚତୁରାଶ୍ରମ କହିଲେ କ'ଣ ଦେଖ ଚତୁରାଶ୍ରମ ତୁମର ଯେଉଁ ପରୀକ୍ଷାରେ ଦୁଇ ନମ୍ବର ଏବଂ ତିନି ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ সে আসি থাই যে চতুরাশ্রম কন কণ চতুরাশ্রম হচ্ছে চারোটি আশ্রম কু গঠিত তো জানিবা মানুষের আয়ুকু শহেবর্ষ ধর চারিভাগের বিভক্ত করা যাই মানিষর আয়ুষক কণ করা যাই না শহে বর্ষ ধরাই এবং তাহলে চারিভাগ বিভক্ত করা যাই প্রথমে হেছি ব্রহ্মচর্য দ্বিতীয়টি হচ্ছে গার্হস্থ তাপরে বানপ্রস্থ এবং অন্যটি হচ্ছে সন্ন্যাস বা জ্যোতিব্রত এই চারোটি আশ্রম আমি ଚତୁରାଶ୍ରମ ବୋଲି କହିଥାଉ ବ୍ରହ୍ମଚର୍ଯ୍ୟାଶ୍ରମରେ ଆର୍ଯ୍ୟମାନେ ଗୁରୁକୁଲରେ ରହି ବୌଦ୍ଧିକ ନୈତିକ ଓ ଶାରୀରିକ ଶିକ୍ଷା ଲାଭ କରୁଥିଲେ ବ୍ରହ୍ମଚର୍ଯ୍ୟାଶ୍ରମ କ'ଣ ବା ବ୍ରହ୍ମଚର୍ଯ୍ୟା ଆଶ୍ରମ କହିଲେ କ'ଣ ନା ଯେଉଁ ସମୟରେ ଆର୍ଯ୍ୟମାନେ ଗୁରୁକୁଲରେ ରହି ଶିକ୍ଷା ଲାଭ କରୁଥିଲେ ସେହି ସମୟ ସୀମାକୁ କୁହାଯାଉଛି ବ୍ରହ୍ମଚର୍ଯ୍ୟାସନ ଯାହାକୁ ଆମେ କହିପାରିବା ବ୍ରହ୍ମଚର୍ଯ୍ୟ ଆଶ୍ରମ ମଧ୍ୟ କହୁଛେ ତ ଶିକ୍ଷା ସମାପ୍ତି ପରେ ଗାର୍ହସ୍ଥ୍ୟ ଶ୍ରମ ଆରମ୍ଭ ହେଉଥିଲା ତ ଯେତେବେଳେ ସେମାନେ ବ୍ରହ୍ମଚର୍ଯ୍ୟା ଆଶ୍ରମ ଶେଷ କରୁଛନ୍ତି ପରବର୍ତ୍ତୀ ସୀମା ପରବର୍ତ୍ତୀ ସମୟ ସୀମାରେ କ'ଣ ନା ତାଙ୍କର ଗାର୍ହସ୍ଥ୍ୟାଶ୍ରମ ଆରମ୍ଭ ହୋଇଯାଉଥିଲା ଏହି ସମୟରେ ସେମାନେ ବିବାହ କରି ସାଂସରିକ ଜୀବନଯାପନ କରୁଥିଲେ ପଚାଶ ବର୍ଷ ପରେ ବାନ ପ୍ରସ୍ଥାଶ୍ରମ ଆରମ୍ଭ ହେଉଥିଲା ପ୍ରଥମେ ଆସୁଛି କ'ଣ ନା ବ୍ରହ୍ମଚର୍ଯ୍ୟା ଆଶ୍ରମ ଯେଉଁଠାରେ ସେମାନେ ଶିକ୍ଷାଲାଭ କରୁଥିଲେ ଏବଂ ଶିକ୍ଷାଲାଭର ସମାପ୍ତି ପରେ ପରବର୍ତ୍ତୀ ସମୟରେ ଆସୁ ଆସୁଛି ଗାରସ୍ତିଆ ଶ୍ରମ ଯେଉଁଠାରେ ସେମାନେ ବିବାହ କରୁଛନ୍ତି ଏବଂ ବୈବାହିକ ବୈବାହିକ ଜୀବନରେ ତଥା ସାଂସାରିକ ଜୀବନଯାପନ କରୁଥିଲେ ତାପରେ ଯେତେବେଳେ ସେମାନଙ୍କୁ ପଚାଶ ବର୍ଷ ହେଇ ହୋଇଯାଉଥିଲା ସେମାନେ କ'ଣ କରୁଥିଲେ ନା ବାନ ପ୍ରସ୍ଥାଶ୍ରମ ଆରମ୍ଭ ହେଉଥିଲା ତାଙ୍କର ଜୀବନରେ ଏହି ସମୟରେ ସେମାନେ ସାଂସାରିକ ଦାୟିତ୍ୱରୁ ମୁକ୍ତ ହୋଇ ବନ ମଧ୍ୟରେ ମୁଖ୍ୟ ପ୍ରାପ୍ତି ପାଇଁ তপস্যাৰত হেও মনে ৰখিব বানপ্ৰস্থ আশ্ৰমৰে কণ কৰোঁ না সাংসাৰিক দায়িত্বু মুক্ত বনমধ্য মুখ্য প্ৰাফ্িপাই তপস্যাৰত হেৰিমান জীৱনৰ শেষ অৱস্থাৰে সন্য়াসী ভাৱে কঠোৰ জীৱন যাপন কৰোঁ যে চাৰোটি আশ্ৰম ৰ চাৰোটি আশ্ৰম মধ্য শেষ আশ্ৰম হেঁচা সন্য়াসী এঠাইলৈ কণ কৰোঁ নঠোৰ জীৱন যাপন কৰোঁ তাপরে দেখ পরবর্তী বৈদিক সমাজের কঠোর জাতিপ্রথা সৃষ্টি হয়েছিল রোগ বৈদিক যুগের জাতি জাতিপ্রথা সেত মাত্রার দেখা যাই নাই কিন্তু পরবর্তী বৈদিক সমাজের কন হয়েছে কঠোর ভাবে জাতপ্রথা সৃষ্টি হচ্ছে সমাজের লোকে ব্রাহ্মণ ক্ষত্রিয় বৈশ্য ও শুদ্র চারি জাতিরে বিভক্ত হেলে। এই চারি জাতির অনেক উপজাতি মধ্য পরবর্তী সময় কে হয়েছি না সৃষ্টি হয়েছিল তো মনে রাখবা কোণ রোগ বৈদিক যুগের যে তোমার জাতিপ্রথা সেতমাত্রে নে অতৃপ্ত হব না কিন্তু পরবর্তী সময়ের এ কঠোর ভাবে দেখছি তাপরে দেখ এই সময় উন্নত মান শিক্ষা ব্যবস্থা রহিতিলা বেদ ব্যাকরণ গণিত তর্কশা ও নীতিশাস্ত্র শিক্ষা দিয়া যা এই সময় কিন্তু না শিক্ষার মান মধ্য উন্নত রয়েছে ବୈଦିକ ଯୁଗରେ ନାରୀ ଉଚ୍ଚ ସ୍ଥାନରେ ଅଧିକାରୀ ଥିବାବେଳେ ପରବର୍ତ୍ତୀ ବୈଦିକ ସମାଜରେ ନାରୀ ସାମାଜିକ ମର୍ଯ୍ୟାଦା ଓ ଗୌରବ ହରାଇ ନିଜକୁ ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରିଥିଲା ମନେ ରଖିବା ଏହା ମଧ୍ୟ ତୁମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦୁଇ ନମ୍ବର ବା ତିନି ନମ୍ବର ବିଶିଷ୍ଟ ପ୍ରଶ୍ନ ଅଟେ ଯେ ରୁଗ ବୈଦିକ ଯୁଗରେ ଏବଂ ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ କେଉଁ ଭଳିଆ ଥିଲା ତ ଏଠାରେ ଆମେ ଜାଣିଲେ ଯେଉଁ ରୁଗ୍ ବୈଦିକ ଯୁଗରେ କ'ଣ ଥିଲା ନାରୀର ସ୍ଥାନ ଉଚ୍ଚରେ ଥିଲା किन पवर्ती वैदिक जुगले नारी कणना सामाजिक मर्यादा औ गौरवको हरै निजको चारिकांत मध्य आबद्ध कन्या जन्म अवात मन बेला पुत्र जन्म अधिक ग्रहणय ग्रहणीय बाल्य बिवाह जौतुक प्रथा पुनः बिह नारीर सामाजिक स्थितिको दोहलवर्ती वैदिक जुगर झिउने गुरुकुल शिक्षा पान पारि गृहले विद्या संगीत ও নৃত্য শিক্ষা কৰবৰ্তী বৈদিক যুগৰে কণ হৈ ঝিয়মান গুৰুকুল আশ্ৰমেৰে বা গুৰুকুৰে শিক্ষা প্ৰদান কৰা যাতে তুমি গৃহৰে ৰকি বিদ্যা শিক্ষা কৰিবক পাৰুৰা তাৰ দেখিবা শাসন প্ৰণালী উপৰি হিমাচলৰ বিদ্যাঞ্চল পৰ্যন্ত আৰ্য মানে ৰাজনৈতিক আত্মপত্য বিস্তাৰ কৰিব বিভিন্ন ৰাজ্য সৃষ্টি হৈছিল আৰ্যানে কণ কৰি সময় ଅର୍ଥାତ୍ କାଲ ସହ ତାଲ ଦେଇ ଧୀରେ ଧୀରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି ତେଣୁକରି ବିଭିନ୍ନ ରାଜ୍ୟ ସୃଷ୍ଟି ହୋଇଛି ରାଜାମାନେ ସାମ୍ରାଜ୍ୟ ସୃଷ୍ଟି କରି ରାଜାଧିରାଜା ସମ୍ରାଟ ଏକରାଟ ଇତ୍ୟାଦି ପଦବୀରେ ଭୂଷିତ ହେଉଥିଲେ ଏ ସମୟରେ ରାଜାଙ୍କ ଉପରେ ଈଶ୍ୱରତ୍ୱ ଆରୋପ ଆରୋପିତ ଥିଲା ରାଜା ପଦ ବଂଶାନୁକ୍ରମିକ ଥିଲା ପରବର୍ତ୍ତୀ ବୈଦିକ ସମାଜରେ କ'ଣ ହେଇଛି ଶାସନ ପ୍ରଣାଳୀରେ ଧୀରେ ଧୀରେ ଆର୍ ଯେମାନେ ତାଙ୍କର शासन प्रणाली विस्तार गरि चाहिँ नुवा नुवा राज्यगुडि सृष्टि गरिन्छ एउटा विभिन्न पदपदवी भूषित हुन्छौँ राजपद ठालाइन्छ वंशानुक्रमिक रहिला ब्राह्मण क्षत्रिय ओ वैश्य जातिर सत्वे ओ निर्मल व्यक्ति को विभिन्न पद पदवी पदपदवी नियुक्ति दि समयले अन्य जो वर्ग र ले बर्ग र लोक मध्य विभिन्न पद पदपदवी नियुक्ति दि ସଭା ଓ ସମିତିର ପ୍ରାଧାନ୍ୟ ହ୍ରାସ ହୋଇ ଭିନ୍ନ ରୂପ ଦିଆଗଲା ସଭା ଓ ସମିତି ରୁ ବୈଦିକ ଯୁଗରେ ଦୁଇଟି ପ୍ରଧାନ ମାଧ୍ୟମ ବା ଅନୁଷ୍ଠାନ ହେଉଛି ଶାସନ ପ୍ରଣାଳୀରେ ସଭା ଓ ସମିତି କିନ୍ତୁ ଏହି ସମୟରେ କ'ଣ ହେଇଛି ସଭା ଓ ସମିତିର ପ୍ରାଧାନ୍ୟ ହ୍ରାସ ହୋଇଛି ସଭା ନିର୍ମଗୃହ ନିର୍ମଗୃହ ଭାବେ କାର୍ଯ୍ୟ କଲାବେଳେ ସମିତି ବଡ଼ ଓ ସମୃଦ୍ଧ ଥିଲା ପରବର୍ତ୍ତୀ ବୈଦିକ ଶାସନରେ ରାଜସ୍ୱ ଆଦାୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ପରବର୍ତ୍ତୀ ବୈଦିକ ଯୁଗରେ ମନେ ରଖିବା ରାଜସ୍ୱ ଆଦାୟ ଯେଉଁ ଶାସନ ପ୍ରଣାଳୀରେ କ'ଣ ଥିଲା ନା ପ୍ରମୁଖ ଭୂମିକା ଗ୍ରହଣ କରିଛି ବିଚାର ବିଭାଗ ଖୁବ୍ ସକ୍ରିୟ ଥିଲା ଏହି ସମୟରେ ତାପରେ ଦେଖ ଅର୍ଥନୀତି ପୂର୍ବାପେକ୍ଷା ପରବର୍ତ୍ତୀ ବୈଦିକ ସମାଜରେ ଅର୍ଥନୀତିର ପରିଧି ଅବଧି ବ୍ୟାପକ ହୋଇଥିଲା ଆବଶ୍ୟକତା ଓ ଜୀବିକା ପାଇଁ କୃଷି ଶ୍ରେଷ୍ଠ ମାଧ୍ୟମ ରହିଥିଲା ତ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଇଛି ନା ଅର୍ଥନୈତିକ ବ୍ୟବସ୍ଥାରେ ଯେଉଁ ଆବଶ୍ୟକତା ରହିଛି ବା ଜୀବିକା ଜୀବନ ଜୀବିକା ପାଇଁ କ'ଣ ଥିଲା କୃଷି ହେଉଛି ଶ୍ରେଷ୍ଠ ମାଧ୍ୟମ ଲୋକେ ଧାନ ବାର୍ଲି ଗହମ ରାଶି ଇତ୍ୟାଦି ଉତ୍ପାଦନ କରୁଥିଲେ ଏବଂ ଉନ୍ନତମାନର କୃଷି ପଦ୍ଧତି ଅବଲମ୍ବନ କରିଥିଲେ ଏହା ସଙ୍ଗେ ସଙ୍ଗେ କ'ଣ କରୁଥିଲେ ଗାଈ ମଇଁଷି ଛେଲି ମେଣ୍ଢା ଘୋଡ଼ା ଇତ୍ୟାଦି পশু মধ্যন করুলে তো পরবর্তী বৈদিক যুগ যুগর আর্থনৈতিক ব্যবস্থা কেউ ভালো লাগে না সে মুখ্যত কৃষি উপরে প্রাধান্য বিস্তার করে বা কৃষি তাঁকর শ্রেষ্ঠতম মাধ্যম লা পরবর্তী সময়ের সে পশুপালন করুম কারিগরি বিদ্যা ও জীবিকার বিশেষ পরিবর্তন দেখা যাই বাণিজ্য ব্যবসায় ক্ষেত্রে প্রকৃত উন্নতি দেখা যাই বাণিজ্য ব্যবসায়প উত্তম পর্যবস্থা রয়েছে तो त यवर्ती समय वैदिक जुगर कि वाणिज्य व्यवसाय परिवहन व्यवस्था उत्तम धर्म विश्वास परती वैदिक समाज धर्म विश्वास देखा देखाइला वरुण इंद्र अग्नि सूर्यको आराधना ह्रास पाइ ब्रह्मा शिव विष्णु कृष्ण इत्यादि नूतन देवदेवी पूजित हेले पूजा पद्धतिले मध्यर्तन घटिला यहीवर्ती वैदिक যুগরে সে কন করলে না বরুণ ইন্দ্র অগ্নি সূর্য আরাধনা যে রয়েছে তা রাস পাচ্ছি এবং ব্রহ্ম শিব বিষ্ণু কৃষ্ণ ইত্যাদি নূতন দেবাদেবী সে পূজার করুম দুঃখর কথা পরবর্তী বৈদিক যুগরে অন্ধবিশ্বাস ও কুসংস্কার বড় লাগিলা এই পরবর্তী বৈদিক সমাজের কন হয়েছে না যে অন্ধবিশ্বাস এবং কুসংস্কার রয়েছে তাহা দিনকু দিন বড়ি চালিলা এই বেলরে আর্্যানে ভূত প্রেত পিসাচি ডাণী তন্ত্রমন্ত্র গুণিগারিডি বিশ্বাস কলে ব্রাহ্মণ গোষ্ঠীর প্রাধান্য বৃদ্ধি পাইলা হত্রী উদ্গাত্রী আচার্য ব্রাহ্মণ নামে সে ভাগরে বিভক্ত হয়ে বিভিন্ন ধর্মকার্য সম্পন্ন কলে সুখর কথা পরবর্তী বৈদিক সমাজের ধর্মীয় বিশ্বাসর উচ্চমান নৈতিকতা কর্তব্যবোধ ও আদর্শ আর্য মান উপরে গভীর প্রভাব পকাই তো এই সময় কেঁড়াইছি না সমাজের অন্ধবিশ্বাস ও কুসংস্কার বড় লাগিছি। ব্রাহ্মণ মান মুখ্যত চারোটি গোষ্ঠী দেখা যাই এবং সে কণ করেছেন না ধর্মীয় বিশ্বাসর উচ্চমান যে নৈতিকতা কর্তব্য বেধ আদর্শ এসব রয়েছে এইসব কাল না আর্য মান উপরে গভীর প্রভাব পকাই তাপরে উপহারের দেখা মু উপরোক্ত আলোচনার জনা পড়ে যে এটার দেখ লেখিগে মুটি ভুল রয়েছে তাহলে লেখি না উপরোক্ত আলোচনার জনা পড়ে যে রুগ বৈদিক সমাজ ও পরবর্তী বৈদিক সমাজের বিভিন্ন ক্ষেত্রে তারতম্য পরিলক্ষিত হয়েছিল কতক ক্ষেত্রে উন্নতি এবং অন্য কতক ক্ষেত্রে অবনতি দেখা যাই সে যাহা হেউ পরবর্তী বৈদিক সভ্যতা ভারত ইতিহাসরে এক স্বতন্ত্র অধ্যায় সৃষ্টি করেছিল ତ ଆଜି ଆମେ ଆଲୋଚନା କଲେ ପରବର୍ତ୍ତୀ ବୈଦିକ ଯୁଗ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ